ଡାକ୍ତରଖାନାରୁ ଘରକୁ ଫେରୁଥିଲେ ଗର୍ଭବତୀ ପତ୍ନୀଙ୍କ ସହ ସ୍ୱାମୀଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। କଣ୍ଟାବାଜି ଡାକ୍ତରଖାନାରେ ଗର୍ଭବତୀ ପତ୍ନୀଙ୍କ ଚିକିତ୍ସା କରାଇ ଘରକୁ ଫେରୁଥିଲେ। ତୁରେକେଲା ଲାଠର ଗୋଏନ୍ଦିମାଲା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି ଦମ୍ପତିଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଗୋଏନ୍ଦିମାଲା ଗାଁର ଅଶୋକ ମାଝି ଓ ସ୍ତ୍ରୀ ଲଳିତା ମାଝି। ମୃତକ ଲଳିତା 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତୁରେକେଲାରୁ ରାୟପୁର ଯାଉଥିବା ଏକ ଦ୍ରୁତଗାମୀ ଟ୍ରକ୍ ସେମାନଙ୍କୁ ବାଇକ୍ରେ ଧକ୍କା ଦେଇଥିଲା। ଅଘଟଣା ପରେ ସେଠାରୁ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଲୋକେ ଦାବି କରିଛନ୍ତି। ତୁରେକେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆଉ ମାସକ ପରେ ଘରକୁ ନୂଆ ଅତିଥି ଆସିଥାନ୍ତା, ଏଥିପାଇଁ ଘରେ ଖୁସିର ମାହୋଲ ରହିଥିଲା। ଆଜି ଡାକ୍ତରଙ୍କ ପରାମର୍ଶ ପାଇଁ ତାରିଖ ଥିବାରୁ ଅପରାହ୍ନରେ ଅଶୋକ ପତ୍ନୀ ଲଳିତାଙ୍କୁ ବାଇକ୍ରେ ବସାଇ କଣ୍ଟାବାଞ୍ଜି ଡାକ୍ତରଖାନା ଆସିଥିଲେ। ଡାକ୍ତରଖାନାରେ ପରୀକ୍ଷା ନିରୀକ୍ଷା କରିବା ପରେ ଉଭୟ ଖୁସିରେ ଘରକୁ ଫେରୁଥିଲେ, ହେଲେ ଅଧା ବାଟରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଏହି ଦମ୍ପତିଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ବୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।